ଓଡ଼ିଶାରେ ସମସ୍ତ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ ପିଜି ନାମ ଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ହେବ କି ନାହିଁ ଏନେଇ ବହୁତ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶାରେ ପିଜି ପିଲାଙ୍କ ପାଇଁ ଏଣ୍ଟ୍ରାନ୍ସ ହେବ କି ନାହିଁ, କ'ଣ ରହିଛି ଡିଟେଲ୍ସ ଆମେ ଡିସ୍କସନ୍ କରିନେବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। ଚଳିତ ବର୍ଷ କରୋନା କଟକଣା ପାଇଁ ସିୟୁସିଟି ଏଣ୍ଟ୍ରାନ୍ସକୁ ବାତିଲ କରାଯାଇଛି, ଯାହାକି ଆଗାମୀ ବର୍ଷ ଠାରୁ କଣ୍ଟିନ୍ୟୁ କରାଯିବ। ଏହା ପୂର୍ବରୁ ମଧ୍ୟ ଦୁଇଟି ଭିଡ଼ିଓ ଅପଲୋଡ଼ କରିଛି, ଯେଉଁମାନେ ବି ଦେଖିନାହାନ୍ତି ଡିଟେଲ୍ସ ଦେଖିନେବେ। ଏଥିସହିତ UGCର ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି September 30 ସୁଦ୍ଧା UG ଓ PGର ସମସ୍ତ ନାମଲେଖା ପ୍ରକ୍ରିୟାକୁ ସାରିବା ପାଇଁ ଦେଖନ୍ତୁ, ଯାହାକି ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ, କାହିଁକିନା ଓଡ଼ିଶାରେ ସମସ୍ତ UG ଶେଷ ସେମିଷ୍ଟର ପିଲାଙ୍କର ଏକ୍ଜାମ୍ ସରୁ August 15 ହୋଇଯିବ, ତାପରେ ଫଳ ପ୍ରକାଶ ହେଉ ଅଗଷ୍ଟ ଶେଷ ହୋଇଯିବ। ଏଥିସହିତ ପିଲାମାନଙ୍କୁ PG ଏଣ୍ଟ୍ରାନ୍ସ ପାଇଁ ଫର୍ମ ଆବେଦନ ଏବଂ ଏଣ୍ଟ୍ରାନ୍ସ ଦେବା ଏବଂ ପ୍ରିପାରେସନ୍ କରିବା ପାଇଁ ବହୁତ ଟାଇମ୍ କମ୍ ରହୁଛି। ଏହା ମଧ୍ୟରେ ସମସ୍ତ ପ୍ରକ୍ରିୟାକୁ ସାରିବା ବହୁତ କାଠିକର ପାଠ ହୋଇଯିବ। ତେଣୁ ବହୁତ ଛାତ୍ରଛାତ୍ରୀ ଭାବୁଛନ୍ତି କି ଓଡ଼ିଶାରେ PG ଏଣ୍ଟ୍ରାନ୍ସ ଟେଷ୍ଟ ଏ ବର୍ଷ ହେବ ନାହିଁ ବୋଧେ। ଦେଖନ୍ତୁ, ଓଡ଼ିଶା UGC ନିୟମକୁ ମାନିବା ପାଇଁ ସମ୍ପୂର୍ଣ୍ଣ ବାଧ୍ୟ ନୁହେଁ, ଯାହାକି ମୁଁ ଏଠି ନୋଟିଫିକେସନ୍ ଯେଉଁ ଆସିଛି ତାହାକୁ ଦେଖାଉଛି। ଦେଖନ୍ତୁ ସ୍କ୍ରିନ୍ରେ, ଓଡ଼ିଶା କେବଳ ଶିକ୍ଷା ପାଇଁ ବା ଶିକ୍ଷାର ଉନ୍ନତି ପାଇଁ UGC ଗାଇଡ଼ଲାଇନ୍କୁ ମାନିପାରେ, କିନ୍ତୁ ସମ୍ପୂର୍ଣ୍ଣ ମାନିବାକୁ ବାଧ୍ୟ ନୁହେଁ, କାହିଁକିନା ଜାଣିଥିବେ କି ପ୍ରିଭିୟସ୍ ଇୟର୍ ମଧ୍ୟ PG ଏଣ୍ଟ୍ରାନ୍ସ ଟେଷ୍ଟ ଯାହାକି ବହୁତ ଲେଟ୍ ହୋଇଥିଲା, ଏବର୍ଷ ମଧ୍ୟ ଲେଟ୍ରେ ବି ହୋଇପାରେ, ଯାହାକି ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ତାହାକୁ ଡିସିସନ୍ କରିବ ଏବର୍ଷ PG ଏଣ୍ଟ୍ରାନ୍ସ ଟେଷ୍ଟ ହେବ କି ନାହିଁ। ତେଣୁ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ ଏବଂ ଯେଉଁମାନେ ବି ପ୍ରିପାରେସନ୍ ଜାରି ରଖୁଛନ୍ତି ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଭଲ ଭଲ ୟୁନିଭର୍ସିଟିରେ ସିଟ୍ ପାଇବା ପାଇଁ ନିଜକୁ ପ୍ରିପେୟାର କରିନିଅନ୍ତୁ, କାହିଁକିନା PG ଏଣ୍ଟ୍ରାନ୍ସ ଟେଷ୍ଟ ହେବ କି ନାହିଁ ଓଡ଼ିଶାରେ ସେ ନେଇ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଖୁବ୍ ଶୀଘ୍ର ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।